ହେଲେ ପ୍ରଥମ ସମସ୍ୟା ହେଉଛି ଡ୍ରେନ୍ ବ୍ଲକ୍ ହେଇଯାଉଛି, ଚୋକ୍ ହେଇଯାଇଛି, କାହିଁକିନା ଡ୍ରେନ୍ର ଇଣ୍ଡିକ୍ ବୋର୍ଡ ନାହିଁ, ଯାହାଫଳରେ ଏ ଡ୍ରେନ୍ଟା କୁଆଡ଼େ ଯିବ, କେନାଲକୁ ଯିବ କି ପ୍ରାଚୀକି ଯିବ, ଏ ଡିଭିଜନ୍ ଅଫିସର ସିଲେକ୍ସନ୍ କରିବା କଥା। ଏ ଡ୍ରେନ୍ ପାଖାପାଖି 10 ବର୍ଷ ହେଲାଣି କିନ୍ତୁ ସମ୍ପୂର୍ଣ୍ଣ ହେଇପାରୁନି, ଏଣ୍ଡିଂ ପଏଣ୍ଟ ନାହିଁ, ଚୋକ୍ ହେଇକି ରାସ୍ତାକୁ ପାଣି ଆସୁଛି, ରାସ୍ତା ସାଇଡ଼୍ରେ ସବୁ ରାସ୍ତା ଖୋଳି ହେଇଯାଉଛି, ପଙ୍କ କାଦୁଅ ଅସୁସ୍ଥକର ପରିବେଶ, ମଶା ମାଛି, ହଁ ବର୍ଷା ଦିନ ହଇଜା ମ୍ୟାଲେରିଆ ଭଳିଆ ରୋଗ ଏଠି ବ୍ୟାପୁଛି। ସେଥିପାଇଁ ଆପଣ କ'ଣ ଭାବୁଛନ୍ତି, ଏତେ ବର୍ଷ ହେଲା ଆପଣ ଏଠି ପଚାରରେ ରହୁଛନ୍ତି, ବିଭିନ୍ନ ସମୟରେ ସରକାରୀ ଅଧିକାରୀ ବି ଏଇ ବାଟ ଦେଇକି ଯାଉଛନ୍ତି, ଯେହେତୁ ମୁଖ୍ୟ ରାସ୍ତା ଏଇଠି, ତହସିଲ ଅଛି ଏଇଠି, ଆମ ବ୍ଲକ ଅଛି ସବୁ ଏଇଠି, ଆମ ନିଆଳି ବଜାର କହିଲେ ଗଲେ ଏଇଟା ଗୋଟେ ନିଆଳି ଅଞ୍ଚଳର ହେଡ଼କ୍ୱାର୍ଟର। ଆଜ୍ଞା, ହେଡ଼କ୍ୱାର୍ଟରର ଦୃଶ୍ୟ ଆପଣ କେମିତି ଦେଖୁଛନ୍ତି? ସରକାରୀ ଅଫିସରଙ୍କର ଦୃଷ୍ଟିଗୋଚର ହେଉନି, ନିଆଳି ନିର୍ବାଚନ ମଣ୍ଡଳୀର ନିଆଳି ହେଉଛି ଗୋଟେ ହେଡ଼କ୍ୱାର୍ଟର, ଇଏ ବହୁତ ଦିନ, ଇଏ ଜଗତସିଂହପୁର ନିମାପଡ଼ା ସାଙ୍ଗରେ କମ୍ପେୟାର କଲା ଭଳିଆ ବଜାର, ଏଇଠି ନିମାପଡ଼ା ଡେଭଲପ୍ ହେଇଯାଉଛି, ଜଗତସିଂହପୁର ଡେଭଲପ୍ ହେଇଯାଉଛି, ବଟ୍ ନିଆଳିର ଡେଭଲପ୍ ହେଉନି। ଯେମିତି ନିଆଳି ଯେମିତି ଗୋଟେ ଅନାଥ ବଜାର, ତାର କି ବାପା ମା ନାହାନ୍ତି, ଆପରେ ବଜାର କମିଟିର ଦୃଷ୍ଟିଗୋଚର ନାହିଁ, କି ପ୍ରଶାସନ ଅଧିକାରୀଙ୍କ ନାହିଁ, କି ସ୍ଥାନୀୟ ଯେ ବିଧାୟକ ତାହେଲେ 25 ବର୍ଷ 15 ବର୍ଷ ତାଙ୍କର ବି ନାହାନ୍ତି। ଏ ନିଆଳି ମ୍ୟାଟରରୁ ଅନେକ MLA ହେଇଛି କିନ୍ତୁ ନିଆଳି ପ୍ରତି କାହାର ଗୋଟେ ଶୁଭ ଦୃଷ୍ଟି ନାହିଁ। କ'ଣ କହିବେ, ଏବେ ଯେଉଁ ଆମର ଛବି ମଲ୍ଲିକ ହେଇଛନ୍ତି ନବନିର୍ବାଚିତ ବିଧାୟକ ହେଇଛନ୍ତି, ସେ କିଛି ଦିନ ତଳେ କହିଥିଲେ କି ତୁମେ ସମସ୍ତଙ୍କୁ ଏକଜୁଟ୍ ହୁଅ, ବସ, ନିଆଳିର ଡେଭଲପମେଣ୍ଟ କରିବା, କ'ଣ ସବୁ ବ୍ୟବସ୍ଥା ଏଇ ଡେଭଲପମେଣ୍ଟ କାମ କରିବେ ବୋଲି ପ୍ରସ୍ତାବ ଦେଇଥିଲେ, କିଛି ବୁଦ୍ଧିଜୀବୀ ବି ଏଥିରେ ରାଜି ହେଇଥିଲେ, କାମ ବି କାଲି ଷ୍ଟାର୍ଟ ପରଦିନ ଷ୍ଟାର୍ଟ ହେଇଥିଲା, ତାହା ବନ୍ଦ ବନ୍ଦ କରାଯାଇଛି, କ'ଣ କେମିତି ଦେଖୁଛନ୍ତି? ତାଙ୍କର କ'ଣ 11 ଜଣିଆ କୋର୍ କମିଟି କରୁଛନ୍ତି, କୋର୍ କମିଟି ନିଷ୍ପତ୍ତି ଯାହା ନେବ ତାପରେ ୱାର୍କ ପ୍ରୋଗ୍ରେସ୍ କରିବ, ଏପର୍ଯ୍ୟନ୍ତ ସେ ବିଷୟରେ ବିଧାୟକ କହିଦେଇଛନ୍ତି କିନ୍ତୁ ସେ କୋର୍ କମିଟିରେ କିଏ କିଏ ରହିଛନ୍ତି, ସେ ସମ୍ପୂର୍ଣ୍ଣ ଗଠନ ହେଲା କି ନାହିଁ ତାପରେ ମୋର ଏତେ ଆଇଡ଼ିଆ ନାହିଁ, ମୁଁ କହିପାରିବିନି, ବୋଧ ହୁଏ ହେଇଯିବ ଜଲ୍ଦି। ନାଇଁ, ଏ ଯେଉଁ ପଦକ୍ଷେପ ନେଲେ ବିଧାୟକ କେତେ ଭାବୁଛନ୍ତି, କେତେ ସ୍ୱାଗତଯୋଗ୍ୟ? ନା, ନିହାତି ସ୍ୱାଗତଯୋଗ୍ୟ, ନିହାତି ସ୍ୱାଗତଯୋଗ୍ୟ, କାହିଁକିନା ସେ ନିଆଳିରେ ଭଲ ଚାହୁଁଛନ୍ତି, ନିଆଳି କେମିତି ସୁଧୁରିବ, ନିଆଳି କେମିତି ଗୋଟେ ଗୋଟେ ମଲ୍ଟି ମଡ଼େଲ ଗୋଟେ ହବ ସେ ଚାହୁଁଛନ୍ତି, ହେଲା କେମିତି ସିଟ୍ ପଡ଼ିବ, ଲୋକ ବସିବେ, ଗଛ ଲାଗିବ, ଜନ୍ତୁଜନ୍ତୁ ପାଇଁ ପାଣି ରହିବ, ଚଢ଼େଇମାନଙ୍କ ପାଇଁ ପାଣି ରହିବ, ସେ ବ୍ୟବସ୍ଥା ନିଆଳି ବଜାର କମିଟି ଆଗାମୀ ଦିନରେ କରିବାକୁ ଯାଉଅଛି। ଯେଉଁ ବର୍ଷାଟିଏ ହେଲେ କାଦୁଅ ପଛ ପଛ ହେଇଯାଉଛି, ପାନ ହାଟ, ତା ଯେଉଁ ଡେଲି ଆମର ଶନିବାର ଏ ରବିବାର ଆଉ ଯେଉଁ ଗୁରୁବାର ହାଟ ହେଉଛି, ସେ ହାଟକୁ ନେଇକି କ'ଣ କହିବ? ହାଟ ପାନ ହାଟ ହେଉଛି ପ୍ରଥମ କଥା, ଓଡ଼ିଶା ମାନେ ଚାଷୀ ଯେମିତି ଧାନର ଗୋଟେ ଅଛି ମହତ୍ତ୍ଵ, ବାଦାମର ଅଛି, ବିରିର ଅଛି, ପାନକୁ ଏପର୍ଯ୍ୟନ୍ତ ଚାଷର ମାନ୍ୟତା ଦିଏ ହେଉନି, ସେଟା ହେଉଛି ଲିପ୍ ପତ୍ର ଚାଷ ସିଏ ନୁହଁ, ସେଥିପାଇଁ ସରକାର ଟିକେ ଦୃଷ୍ଟିଗୋଚର କରନ୍ତୁ, ନିଆଳି ପାଖାପାଖି 1000 ଚାଷୀ ପାନ ଚାଷ ଉପରେ ନିର୍ଭର କରନ୍ତି, ତାଙ୍କର ଆର୍ଥିକ ମାନଦଣ୍ଡ ପାନରୁ ହିଁ ତିଆରି ହୁଏ। ନାଇଁ, ଆମେ ଦେଖୁଛୁ ଏଇଠି ଆମର ପାଖରେ ଅଛି କାକଟପୁର, କାକଟପୁରରେ ଗୋଟେ ବସ୍ ଷ୍ଟାଣ୍ଡ କରାଯାଇଛି, ନିଆଳିରେ ଯେହେତୁ ଏଇଟା ଗୋଟେ ଜଙ୍କସନ୍ ଏରିଆ, ଏଠି ଜଗତସିଂହପୁର, ପୁରୀ, କଟକ, ଖୋର୍ଦ୍ଧା ଜିଲ୍ଲାର ବି ସମାବେଶ ଲୋକ ଏଠି ରହୁଛନ୍ତି, ଆମେ ଦେଖୁଛୁ କି ଲୋକମାନେ ବହୁତ ହନ୍ତସନ୍ତ ହେଉଛନ୍ତି, ଏଠି ନିଆଳିରେ ଗୋଟେ ବସ୍ ଷ୍ଟାଣ୍ଡର ଆବଶ୍ୟକତା ରହିଛି ନା ନାହିଁ? ବସ୍ ଷ୍ଟାଣ୍ଡ ଏଇଠି ଥିଲା, ଏଠି ପୁରୁଣା ବସ୍ ଷ୍ଟାଣ୍ଡ ଏଠି ଥିଲା, ସେଟା ଅତି ମିନି ଛୋଟ ଥିଲା, ତାପରେ ଯିଏ ବିଧାୟକ ଥିଲେ ସେ ଚେଷ୍ଟା କରୁନାହାନ୍ତି, ତଥାପି ନିଆଳି ମାର୍କେଟ ଉପରେ ସଫିସିଏଣ୍ଟ ସ୍ପେସ୍ ନାହିଁ, ଯଦି କରିବା ଟିକେ ଦୂରରେ କରିବାକୁ ପଡ଼ିବ, କାହିଁକିନା ଏଠି ଗୋଟେ ବଡ଼ ଜାଗା ଅଛି, ଟିକେ କ୍ୟାମେରା ବୁଲେଇବେ, ଏଇଟା ହେଉଛି ଶିକ୍ଷା ବିଭାଗର, ଏଇଟା ଇଲିଜିବୁଲ ପ୍ଲେସ୍ କିନ୍ତୁ ଶିକ୍ଷା ବିଭାଗ, ସେ କେମିତି କ'ଣ ତାକୁ ଯାଇକି ସେ ବିଭାଗରେ କଥାବାର୍ତ୍ତା କରିକି, ଷ୍ଟାଣ୍ଡର ନିହାତି ଆବଶ୍ୟକତା ଅଛି, କାହିଁକିନା ଗୋଟେ ଯାତ୍ରୀମାନେ ରାସ୍ତା କରେ ଠିଆ ହୁଅନ୍ତି, ଝିଅ ପିଲାମାନେ କମେଣ୍ଟର ଶିକାର ହୁଅନ୍ତି, ହଁ ଖରା ତରରେ ବର୍ଷା କେଉଁଠି ମୁଣ୍ଡ ଗୁଞ୍ଜିବାକୁ ଟିକେ ଜାଗା ନାହିଁ, ସେଇଟା ଏସେନ୍ସିଆଲ। ବର୍ତ୍ତମାନ ତହସିଲ ଅଫିସ ତରଫରୁ, ତହସିଲଦାରଙ୍କ ତରଫରୁ ଗୋଟେ ଜବରଦଖଲ ଉଚ୍ଛେଦ କରିବା ପାଇଁ ପ୍ରକ୍ରିୟା ଆରମ୍ଭ କରାଯାଇଛି, ଏ ଯେଉଁ R&B ଜାଗାକୁ ଛାଡ଼ି ଆହୁରି ଅନେକ ଏମିତି ଗୋଚର ଜମିରେ ବି ଜବରଦଖଲ କରାଯାଇଛି, ବିଭିନ୍ନ ଜମିରେ, ସରକାରୀ ଜମିରେ ଜବରଦଖଲ କରାଯାଇଛି, ଆପଣ ଭାବୁଛନ୍ତି କି କେବଳ R&B ଯେତିକି ଜମି ରହିଛି ସେଥିରୁ ଉଚ୍ଛେଦ କରିଦେଲେ ସମସ୍ୟାର ସମାଧାନ ହେଇଯିବ? ନିଆଳିର ଯେଉଁ ଅନାବାଦି କୁହନ୍ତୁ, ଗୋଚର କୁହନ୍ତୁ, ସେ ସବୁ ସରକାରଙ୍କ ଜାଗା, ସରକାରଙ୍କ PWD ଡିପାର୍ଟମେଣ୍ଟ ହଉ, ସେଇଟା ଜନହିତକରରେ ଲାଗିବା କଥା,
ଅଲଗା ଲୋକ ମାଡ଼ି ବସୁଛନ୍ତି, ସେଟା ହବା ନିହାତି ଉଚ୍ଛେଦ ହବା ନିହାତି ଦରକାର। କାହିଁକିନା ସେଟା ହେଉଛି PWD ପବ୍ଲିକ ୱାର୍କ ଡେଭଲପ୍, ଲୋକଙ୍କ ପାଇଁ କାମରେ ଲାଗିବା କଥା। ସେ ବ୍ୟକ୍ତି ବିଶେଷ ଲୋକମାନେ ଯେଉଁମାନେ କବ୍ଜା କରୁଛନ୍ତି ତାଙ୍କୁ ହଟେଇ ଦେଇଛି। ନାଇଁ କେବଳ PWD ଜାଗା, RNB ଜାଗା ଅଛି, ଏତିକି ଏତିକି ଉଚ୍ଛେଦ କରିଦେଲେ, ଜବରଦଖଲ ଉଚ୍ଛେଦ କରିକି କ'ଣ ସରକାର ଖାଲି ବାହାବା ନେଉଛନ୍ତି? ନା ଯୋଉ ଏବେ ମୋହନ ମାଝୀ ଆଜି ଆମର ମୁଖ୍ୟମନ୍ତ୍ରୀ ହେଲା ପରେ ଯୋଉ ଗୋଟେ ଚିଠି ସାମ୍ନାକୁ ଆସିଲା କି ଜବରଦଖଲ ସମ୍ପୂର୍ଣ୍ଣ ଉଚ୍ଛେଦ କରାଯିବ, ଜବରଦଖଲ କ'ଣ ଖାଲି PWD RNB ର ନା ଆଉ କ'ଣ ରହିଛି? ନାଇଁ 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 କିଛି ଅନାବଧି ଗୋଚର ବି ତାଦେହରେ ଅଛି, ଯୋଉଠି ଲୋକ ତାଙ୍କର ବ୍ୟକ୍ତିଗତ ସୁବିଧାରେ ନୁହନ୍ତି, ତାକୁ ମୋହନ ମାଝୀ ତ ଅର୍ଡର୍ ଦେଇଦେଲେ, ପ୍ରଶାସନ ଅଧିକାରୀ ତାକୁ ଚିହ୍ନଟ କରିବେ, ଇନକ୍ୱାରି କରିବେ କିଏ କେଉଁ ଜାଗାରେ ରହୁଛି, ତାକୁ ସମ୍ପୂର୍ଣ୍ଣ ଉଚ୍ଛେଦ କରିବେ ତାଙ୍କ ଦାୟିତ୍ୱ। ସରକାର ଅର୍ଡର୍ ପାସ୍ କରିଦେଲେ କିନ୍ତୁ ଇମ୍ପ୍ଲିମେଣ୍ଟ କିଏ କରିବ? ଅଫିସରମାନେ ସେମାନେ ବୋଧେ କାମ କରୁନାହାନ୍ତି ଏ ଦିଗରେ। ନାଇଁ ଆପଣ ଭାବୁଛନ୍ତି ଏ ଯେଉଁ ଯେଉଁ ଜବରଦଖଲ ହେଇଛି, କିଛି ମୁଷ୍ଟିମୟ ଲୋକ, ପ୍ରଭାବଶାଳୀ ଲୋକ, ରାଜନୈତିକ ଲୋକ ୟା ଭିତରେ ଇନଭଲ୍ଭ ଅଛନ୍ତି, କ'ଣ ଭାବୁଛନ୍ତି ସେଥିପାଇଁ ଉଚ୍ଛେଦ କାର୍ଯ୍ୟରେ ଟିକେ ବିଳମ୍ବ ହେଉଛି? ଆଜ୍ଞା ଶୁଣନ୍ତୁ, ସାଧାରଣ ଲୋକ ରାଜନୈତିକ ଲୋକ ବହୁତ ଥର ଇକ୍ୱାଲ, ସେ ଯେତେ ପ୍ରଭାବଶାଳୀ ହେଇଥାନ୍ତୁ, କାହା ଜମି ଯଦି ସରକାର ଜମି କିଏ ଦଖଲ କରିଥବ ଉଠାଇବାରେ କିଛି ଅସୁବିଧା ନାହିଁ। ନା ମାଝୀ ସରକାର ଏଇଟା ଯେଉଁ ଗୁଡ୍ ଗଭର୍ଣ୍ଣମେଣ୍ଟ ହେଲା, ମାଝୀ ହୁଅନ୍ତି ଏମିତି ଗୋଟେ ସରକାର, ମାନେ ଗୋଲ୍ଡେନ୍ ଅପରଚୁନିଟି, ଗୋଟେ ବଢ଼ିଆ ସମୟ ଆସିଛି ଓଡ଼ିଶା ପାଇଁ। ମାନେ ଆପଣ କହିବା କଥା କି ଏଇ ସରକାର ଯଦି ନ ହେଇପାରିବ ତାହେଲେ ଅଲଗା ସରକାର ଯଦି ପରିବର୍ତ୍ତନ ହୁଏ ତା ଦେହରେ ବି ହେଇପାରିବ? ଆଗରୁ ହେଇନଥିଲା ବା କେମିତି ବିଶ୍ୱାସ ହବ? ଆଗାମୀ ଦିନରେ 15 ବର୍ଷ ସରକାର ଗୋଟେ ବିଧାୟକ ରହିଲେ ଏସବୁ କବ୍ଜା ହେଇଯାଇଛି ଅଲରେଡ଼ି, କି ନବୀନ ପଟ୍ଟନାୟକ 25 ବର୍ଷ ହେଲା ଥିଲେ ଏସବୁ କବ୍ଜା ହେଇଯାଇଛି, ନୂଆ ସରକାରଙ୍କ ଦାୟିତ୍ୱ ତାକୁ ସବୁ ଉଚ୍ଛେଦ କରିବା। ଆପଣ କେମିତି ଦେଖୁଛନ୍ତି ନିଆଳିକୁ, କେମିତି ଦେଖିବା ପାଇଁ ଚାହୁଁଛନ୍ତି? ନିଆଳି ପୁରା ସୁନ୍ଦର ନିଆଳି, ସେଟା ତ କହି ହେବନି, ପୁରା ମାନେ ନିଟ୍ ଆଣ୍ଡ କ୍ଲିନ୍, ଇକ୍ୱାଲ ଚଣ୍ଡିଗଡ଼, ପୁରା କ୍ଲିନ୍, ମାନେ ପାଣି ପିଇବାକୁ ଥିବ, ଲାଟ୍ରିନ୍ ବାଥରୁମ୍ ସବୁ ବ୍ୟବସ୍ଥା ଥିବ, ରେଷ୍ଟ ରୁମ୍ ଥିବ, ପଶୁ ପକ୍ଷୀଙ୍କ ପାଇଁ ସୁବିଧା ଥିବ, ମଣିଷଙ୍କ ପାଇଁ ଥିବ, ସେମିତି ଗୋଟେ ସୁପର ଭିଜନ ନେଇକି ନିଆଳି ବଜାର ତୁମଟାକୁ ବଢ଼ିବା ପାଇଁ ଆଶା ଅଛି। ଆମେ ଗୋଟେ ବିଧାୟକ ପାଇଛୁ ଇଞ୍ଜିନିୟର, ସେ କିଛି ପରିବର୍ତ୍ତନ ନିଆଳିରେ ଆଣିବା ପାଇଁ ଚାହୁଁଛନ୍ତି, ଆପଣ କେତେ ସହଯୋଗ କରିବେ, ନିଆଳିବାସୀ କେତେ ସହଯୋଗ କରିବେ? ମାନେ ତାଙ୍କର ଭଲ ଚିନ୍ତାଧାରା, ତାଙ୍କର ଭଲ ଚିନ୍ତାଧାରା ନ ହେଇଥିଲେ ସେ କାହିଁକି ବଜାର କମିଟି ଡାକିକି ଲୋକାଲ ସରପଞ୍ଚ ଡାକିକି କମିଟି କରିବାକୁ, କେମିତି ନିଆଳି ହାଟର ଡେଭଲପ୍ ହେବ, ପାନ ଚାଷୀଙ୍କ ପାଇଁ ଘର ହେବ, କି ଉଠା ଉଠା ଦୋକାନୀ ପାଇଁ ଭେଣ୍ଡିଙ୍ଗ ଜୋନ୍ ହେବ, ସେ ସେଥିପାଇଁ ଚେଷ୍ଟା କରୁଛନ୍ତି, ଆଉ ସାଙ୍ଗେ ସାଙ୍ଗେ ତ ହେଇପାରିବନି, ଟାଇମ୍ ଲାଗିବ, ସେ ଭଲ ଚିନ୍ତା କରୁଛନ୍ତି। ଜବରଦଖଲ ନିଶ୍ଚିନ୍ତ ଉଚ୍ଛେଦ ହେବାର ଅଛି, କିନ୍ତୁ ସେଇଟା ଠିକ୍ରେ ହଉ, ଦେଖନ୍ତୁ ଆମେ ବୁଝିପାରୁନାହିଁ ଆମର ଜାଗାଟା କେଉଁଠି ଅଛି କ'ଣ ଅଛି, ସେମାନେ ଆମକୁ ଦେଖିବା ପାଇଁ ଟିକେ ପ୍ରସ୍ତୁତ ହେଉନାହାନ୍ତି, ଗୋଟେ ସାଇଡ଼୍ରୁ ଦେଖିଲେ ଅନ୍ୟ ସାଇଡ଼୍ଟା ଦେଖାଉନାହାନ୍ତି। ଭାବୁଛନ୍ତି ସେଇଟା ତ ଆମ ମାପ ବିଷୟରେ ଆମେ ଠିକ୍ରେ ଜାଣିନୁ, ଆମର ଧାରଣା ନାହିଁ, ଆମକୁ ଟିକେ ସହଯୋଗ କଲେ ଆଉ ଟିକେ ଭଲ ହୁଅନ୍ତା। ଏନ୍ କେ ମିଡ଼ିଆ ଲାଇକ୍ ଶେୟାର ଆଣ୍ଡ ସବସ୍କ୍ରାଇବ।